ଭାରତର ମହାନୀୟ ପ୍ରାଚୀନ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଥିଲା ମାକାଉଲେଙ୍କ ବ୍ରିଟିଶ ଶିକ୍ଷା ପଦ୍ଧତି। ପ୍ରତିଭା ଓ ଦକ୍ଷତାର ବିକାଶ ବଦଳରେ ଶିକ୍ଷାକୁ କରିଥିଲେ ଡିଗ୍ରୀ ଓ ଚାକିରି ସର୍ବସ୍ୱ। ସ୍ୱାଧୀନତା ପରେ ପରିବର୍ତ୍ତନ ଆସିଥିଲେ ମଧ୍ୟ ନୂଆ ଜାତୀୟ ଶିକ୍ଷାନୀତି ଆଣିଛି ପ୍ରକୃତ ପରିବର୍ତ୍ତନ। ମୋଦିଙ୍କ ଶାସନରେ ପ୍ରଣୀତ ନୂଆ ଶିକ୍ଷାନୀତି ଯୋଗୁଁ ଜ୍ଞାନ ଶକ୍ତିରେ ବଳିୟାନ ହେବ ଭାରତ। ଯୁବପିଢ଼ିକୁ ଭାରତୀୟତା ସହ ଯୋଡ଼ିବ ଶିକ୍ଷା। ନିଯୁକ୍ତି ଖୋଜିବା ବଦଳରେ ନିଯୁକ୍ତିଦାତା ସାଜିବେ ଦକ୍ଷ ଯୁବପିଢ଼ି। ଏ ଦିଗରେ ସରକାରୀ ଓ ଘରୋଇ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ରହିଛି ବଡ଼ ଭୂମିକା। ଶିକ୍ଷକମାନେ ଡିଗ୍ରୀଧାରୀ ବଦଳରେ ଦେଶ ପାଇଁ ତିଆରି କରିବେ ଯୁବ ମାନବ ସମ୍ବଳ। ନୂଆ ଜାତୀୟ ଶିକ୍ଷାନୀତି ପ୍ରସଙ୍ଗରେ ବାରଣାସୀର ଅଖିଳ ଭାରତୀୟ ଶିକ୍ଷା ସମାଗମରେ ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ବାର୍ତ୍ତା। ପ୍ରାଚୀନ ଭାରତର ଶିକ୍ଷା ବ୍ୟବସ୍ଥା ଥିଲା ବେଶ୍ ସମୃଦ୍ଧ। ଗୁରୁକୁଳ ଆଧାରିତ ଶିକ୍ଷା ବ୍ୟବସ୍ଥା ସହିତ ଉଚ୍ଚ ଶିକ୍ଷା ପାଇଁ ପ୍ରତିଷ୍ଠା ହୋଇଥିବା ନାଳନ୍ଦା ତକ୍ଷଶିଳା ଭଳି ପ୍ରାଚୀନ ବିଶ୍ୱବିଦ୍ୟାଳୟ ବିଭିନ୍ନ ବିଭାଗରେ ଦେଶକୁ ଦକ୍ଷ ପେସାଦାର ଯୋଗାଇବା ସହିତ ବିଦ୍ୟାର୍ଥୀର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହେଉଥିଲା। ବ୍ରିଟିଶ ଶାସନ କାଳରେ ମାକାଉଲେଙ୍କ ଶିକ୍ଷାନୀତି ପ୍ରଚଳନ ଭାରତର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ସହିତ ଦେଶରେ ଇଂରେଜ ଶାସନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ କେବଳ ଔପନିବେଶିକ ଗୋଲାମ ସୃଷ୍ଟି କଲା। ଭାରତୀୟ ଶିକ୍ଷା ବ୍ୟବସ୍ଥାର ଆତ୍ମା ତାର ସଭ୍ୟତା, ସଂସ୍କୃତି, ଧର୍ମଧାରା ଓ ମୂଳବୋଧ, ଯାହା ମନରେ ଜାତୀୟତା ଭାବ ସୃଷ୍ଟି କରେ। ମାତ୍ର ମାକାଉଲେଙ୍କ ଶିକ୍ଷା ବ୍ୟବସ୍ଥା ଥିଲା କେବଳ ଇଂରେଜ ଶାସକକୁ ଶାସନରେ ସାହାଯ୍ୟ କରିବା ପାଇଁ ଏକ ପାଶ୍ଚାତ୍ୟ ଅନୁଗାମୀ ସୃଷ୍ଟି କରିବା। କାରଣ ଚତୁର ମାକାଉଲେ ଜାଣିଥିଲେ ଭାରତୀୟତା ବୋଧକୁ ନଷ୍ଟ କରିଦେଲେ ଗୋଟିଏ ମହାନ ଜାତିକୁ ନଷ୍ଟ କରିବା ବେଶ୍ ସହଜ। ତେବେ ଏତେ ବର୍ଷ ପରେ ମୋଦିଙ୍କ ଶାସନ ସମୟରେ ସେଥିରେ ଆସିଛି ବଡ଼ ପରିବର୍ତ୍ତନ। ଶିକ୍ଷାକୁ ସଙ୍କୁଚିତ ଭାବନାରୁ ଉପରକୁ ନେଇ ଏକବିଂଶ ଶତାବ୍ଦୀର ଆଧୁନିକ ବିଚାର ସହ ଯୋଡ଼ିବା ପାଇଁ ଅଣାଯାଇଛି ନୂଆ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ବାରଣାସୀରେ ଆୟୋଜିତ ତିନିଦିନିଆ ସେମିନାରର ଉଦ୍ଘାଟନ ସମାରୋହରେ ଏ ବାବଦରେ ନିଜର ମୂଲ୍ୟବାନ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହମେ ଇସ୍ ବାତ କା ହମେଶା ଧ୍ୟାନ ରଖନା ହୋଗା, ହମେ ବୈସା ହି ଶିକ୍ଷା, ବୈସି ହି ସଂସ୍ଥାନୋ କି ବ୍ୟବସ୍ଥାଏଁ, ବୈସା ହି ହ୍ୟୁମନ ରିସୋର୍ସ ଡେଭଲପମେଣ୍ଟ କା ହମାରା ମିଜାଜ ଅପନେ ଆପକୁ ସଜ୍ଜ କରନା ହି ହୋଗା। ନଈ ନୀତି ମେ ପୁରା ଫୋକସ ବଚ୍ଚୋଁ କି ପ୍ରତିଭା ଔର ଚଏସ କେ ହିସାବ ସେ ଉନ୍ହେଁ ସ୍କିଲ୍ଡ ବନାନେ ପର ହେ। ହମାରେ ୟୁବା ସ୍କିଲ୍ଡ ହୋ, କନ୍ଫିଡେଣ୍ଟ ହୋ, ପ୍ରାକ୍ଟିକାଲ ହୋ, କ୍ୟାଲ୍କୁଲେଟିଭ ହୋ, ଶିକ୍ଷା ନୀତି ଇସ୍କେ ଲିଏ ଜମିନ ତୟାର କର ରହି ହେ। ଦେଶର ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱବିଦ୍ୟାଳୟ ଶିକ୍ଷକ ଭାଇସ୍ ଚାନ୍ସେଲରଙ୍କୁ ନେଇ ଆୟୋଜିତ ତିନିଦିନିଆ ଏନ୍ଇପି ସେମିନାର ଜୁଲାଇ 9 ତାରିଖ ଦିନ ଉଦ୍ଯାପିତ ହୋଇଛି। ଉଦ୍ଯାପନ ସମାରୋହରେ ଯୋଗଦେଇ ନୂଆ ଜାତୀୟ ଶିକ୍ଷାନୀତି, ଏହାର ଉଦ୍ଦେଶ୍ୟ, କାର୍ଯ୍ୟକାରିତା ଓ ଶିକ୍ଷାବିତ୍ ବିଶ୍ୱବିଦ୍ୟାଳୟର ଭୂମିକା ସମ୍ପର୍କରେ ମୂଲ୍ୟବାନ ବକ୍ତବ୍ୟ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଏକ ସୋଚନେ କି ଟାଇମ ଆଇ ହେ, ଆତ୍ମ ସମୀକ୍ଷା କରନେ କି ଟାଇମ ଆଇ ହେ। କ୍ୟା ସଂସାଧନ ସେ ହି ସିର୍ଫ ଦୁନିଆ ବନତି ହେ ତୋ ଏକଲବ୍ୟ ନହିଁ ବନତା କଭି। ସଂସାଧନ କି ରହିତ ତବ ଭି ଏକଲବ୍ୟ ଥା, ଲେକିନ ଦୁନିଆ କି ବଡ଼ା ଯୋଦ୍ଧା ଏକଲବ୍ୟ ହି ବନା ଥା। ଅର୍ଜୁନ, ଭୀମ, ୟୁଧିଷ୍ଠିର, ଦୁର୍ଯ୍ୟୋଧନ ଏ ତ ରାଜା କି ବେଟେ ଥେ, ଉନକୋ ସିଖାନେ କେ ତୋ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ କଟିବଦ୍ଧ ଥେ, ଲେକିନ ଇତିହାସ ଔର ସଭ୍ୟତା ଏକଲବ୍ୟକୁ ଆଦର କେ ସାଥ ମାନତା ହେ। ଶିକ୍ଷାକୁ ଭାରତୀୟତା ସହିତ ଯୋଡ଼ିବା, ଯୁବପିଢ଼ିକୁ ନିଜର ଲକ୍ଷ୍ୟ ସ୍ଥିର କରିବାରେ ସାହାଯ୍ୟ କରିବା, ମାକାଉଲିଙ୍କ ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ନୂଆ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ଦିଗରେ ଦେଶର ସରକାରୀ ଓ ଘରୋଇ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଏକାଠି ହେବା ଉଚିତ। ବିଦ୍ୟାଦାନ କେବଳ ଦରମା ପାଇଁ ନୁହେଁ, ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ସମ୍ପର୍କକୁ ବୁଝିବା ଏନ୍ଇପି ସେମିନାରର ବଡ଼ ସୁଫଳ ବୋଲି କହିଥିଲେ ଶିକ୍ଷାମନ୍ତ୍ରୀ। ମିତ୍ର ଅଚ୍ଛେ ଚିଜ ହମ କରେଙ୍ଗେ, ହମାରି ଉଦ୍ଦେଶ୍ୟ ସ୍ପଷ୍ଟ କରେଙ୍ଗେ, ତୋ ହମେ କୋଇ ବି ବନ୍ଧନ, କୋଇ ବି ଲକ୍ଷ୍ୟ ପ୍ରାପ୍ତି କରନେ ମେ କୋଇ ଦିକ୍କତ ନହିଁ ହୋଗା। ଶାୟଦ ଇସ୍ ଶିକ୍ଷା ସମାଗମ କି ଏହି ପହିଲା ଟେକା ହୁଏ ହେ, ଆଇଏ ହମ 21ଵିଁ ସଦୀ ମେ ଏକତ୍ରିତ ହୋକେ ଏକ ଜ୍ଞାନ ଆଧାରିତ ଅର୍ଥନୀତି କା କଳ୍ପନା କରେ, ଯୋ ନେକ ନା କେବଲ ଦେଶ କି ଆବଶ୍ୟକତା କୋ ଚିନ୍ତା କରେଗି, ଦୁନିଆ କି ଆବଶ୍ୟକତା କା ବି ପୁରା କରନେ କି ଦାୟିତ୍ୱ ଲେଗି।
ନୂଆ ଶିକ୍ଷାନୀତି ଆଞ୍ଚଳିକ ଭାଷାରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି। ପ୍ରତ୍ୟେକ ଭାଷା ଦେଶର ଜାତୀୟ ଭାଷା। ସୈନ୍ୟ ଶକ୍ତି ନୁହେଁ, ବରଂ ଜ୍ଞାନ ଶକ୍ତି ହିଁ ପ୍ରକୃତ ଶକ୍ତି। ନୂଆ ଶିକ୍ଷାନୀତି ଦକ୍ଷତା ବୃଦ୍ଧି କରି ଦେଶରେ ନବ ଉଦ୍ୟୋଗୀ ସୃଷ୍ଟି କରିବ, ଚାକିରି ବଦଳରେ ନିଯୁକ୍ତିଦାତା ସୃଷ୍ଟି କରିବ। ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକ ଏ ଦିଗରେ କାମ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଫିନାନ୍ସିଆଲ ରିସୋର୍ସ ଓ ମିଲିଟ୍ରୀ ପାୱାର ସେ ଦୁନିଆକୁ ଜିତା ନାହିଁ ଯା ସକ୍ତା ହେ, नॉलेज की पावर से दुनिया को जीता जा सकता है। जो मेरे यूनिवर्सिटी है उसकी ब्रीदिंग ग्राउंड है। वो कैसे स्टैंडर्ड्स तैयार करेंगे ये आपके ऊपर है। इसलिए स्किल्स आधारित व्यवस्था, विशेष करके कई मित्रों ने चर्चा किया कि एक एंट्रप्रेन्योरियल सोसाइटी बनाना है, जॉब क्रिएटर बनाना है, जॉब सीकर नहीं बनानी है, और यूनिवर्सिटी इसकी स्वतंत्र है। ଦେଶର ବିଭିନ୍ନ ରାଜ୍ୟରେ ଥିବା କେନ୍ଦ୍ରୀୟ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ପୃକ୍ତ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ଉଦ୍ଯାପନୀ ସମାରୋହରେ ପରାମର୍ଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।